ଅଧାରେ ଅଟକିଛି ପୋଲ କାମ। ଲୋକ ପୂର୍ବ ଭଳି ହେଉଛନ୍ତି ହଇରାଣ। ଭାଗ୍ୟକୁ ଆଦରି ବାଉଁଶ ପୋଲ ଦେଇ ଯାତାୟତ କରୁଛନ୍ତି। ଆମେ କହୁଛୁ କନ୍ଧମାଳ ଜିଲ୍ଲାରେ ଆରମ୍ଭ ହୋଇଥିବା ସାଲକି ପୋଲ କାମ। କନ୍ଧମାଳ ଜିଲ୍ଲାର 30ଟି ଗ୍ରାମର ଲୋକେ ଏହି ପୋଲ ଉପରେ ନିର୍ଭର କରନ୍ତି। ହେଲେ ଏହି ପୋଲ କାମ କେବେ ଆରମ୍ଭ ହେବ ଆଉ କେବେ ସରିବ କିଏ ଠିକ୍ ଭାବେ କହିପାରୁନାହାନ୍ତି। ଏହି ପୋଲ ନିର୍ମାଣ ହେଲେ ଆଲାମି, ଦୁଡ଼ୁକି, ତୁଡ଼ିପାଜୁ ଆଦି ପଞ୍ଚାୟତର ହଜାର ହଜାର ଲୋକ ସୁବିଧାରେ ଯାଆସ କରନ୍ତେ। ସରକାର ଏହି ସେତୁ ନିର୍ମାଣ କରିବା ପାଇଁ 2019 ମାର୍ଚ୍ଚରେ ଘୋଷଣା କରିଥିଲେ। ପୋଲ ନଥିବାରୁ ଲୋକେ ପ୍ରତିବର୍ଷ ନିଜେ ନିଜ ଖର୍ଚ୍ଚରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ଯାଆସ କରୁଛନ୍ତି। ହେଲେ ବର୍ଷା ଦିନରେ ବନ୍ୟା ପାଣି ଆସି କାଠ ବାଉଁଶ ଧୋଇ ହୋଇଯାଏ। ଲୋକେ ଦରକାର ସମୟରେ ଜୀବନକୁ ବାଜି ଲଗାଇ ଉଛୁଳା ନଦୀ ପାର ହୋଇ ବିପଦ ସଂକୁଳ ଯାତାୟତ କରୁଥିବା ବେଳେ ଆମ୍ବୁଲାନ୍ସ, ଦମକଳ ଭଳି ଜରୁରୀ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସେତୁ କାମ ତୁରନ୍ତ ଆରମ୍ଭ କରିବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। 2019 ଯେଉଁ ବ୍ରିଜ୍ଟା ଶୁଭ ଦିଆଯାଇଥିଲା ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆହୁରି କିଛି ସେ ବ୍ରିଜ୍ର କାମ ହିଁ ଆରମ୍ଭ ହେଇନି। ତ ଯେଉଁ ତାଙ୍କର ଯେଉଁ କାମ ଆରମ୍ଭ ହେଇଛି ଯେଉଁ ମାଟି ଟେଷ୍ଟିଂ ତ ବର୍ଷେ ହେଇଗଲାଣି, ସେ ମାଟି ଟେଷ୍ଟିଂ ହିଁ ହେଉଛି ଆଉ ତା'ର କିଛି ଇମ୍ପ୍ରୁଭ୍ ହିଁ ହେଉନାହିଁ। ତ ରିପୋର୍ଟ ବି ଯାଉନି ସରକାରଙ୍କ ପାଖକୁ। ତ କିଭଳିଆ ତା'ର ଶୀଘ୍ର କରାଯିବ ତାହେଲେ ତ ଆମେ ଖୁସି ହେବୁ, କିନ୍ତୁ ବର୍ତ୍ତମାନ ଆମର ଗାଁ ଲୋକ ସମସ୍ତେ ଯେତିକି ଆମ ଏରିଆରେ ଲୋକମାନେ ସମସ୍ତେ କାଠ ପୋଲରେ ହିଁ ସେ ଭରସା କରୁଛନ୍ତି। ତ ସେ କାଠ ପୋଲରେ ଯିବା ସମୟରେ ବହୁତ ଅସୁବିଧା ହେଉଛି, ସେ କେତେବେଳେ ସେ ଗାଡ଼ିରେ ସେ ପୋଲ ତଳେ ପଡ଼ିଯାଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି। ଯିବା ଆସିବାରେ ବହୁତ ସମସ୍ୟା ରହୁଥିଲା, ଆମେ କାଠ ପୋଲ କରିକି ଯାଆସ କରୁଥିଲୁ। ଅବଶ୍ୟ କେତେବେଳେ ତ ପାଣି ଆସୁଛି କେତେବେଳେ ଆସୁନି, ସେ ଅନୁସାରେ ବି ଆମେ ଅସୁବିଧା ହେଉଥିଲୁ। ବଜାର ସେପଟେ ରହିଲା, ସେଇଠୁ ଆମେ ସବୁ ବଜାର ଯାହା ବି ଆମେ ସଉଦାପତ୍ର କରୁ ବଜାର ଯାଆସ କରୁ। ଏଥିପାଇଁ ବର୍ତ୍ତମାନ କେବେ ଯାଆସ କରିବା ପାଇଁ ଛୋଟଟା କାଠ ପୋଲ କରିଛୁ। ଆଜ୍ଞା, ଦୀର୍ଘ ଦିନ ହେଲା ବହୁତ ସମସ୍ୟା ଦେଇକି କାଠ ପୋଲ ଯିବା ଆସ କରୁଛୁ। ମେଡିକାଲ ଗଲେ ବି ସେ କାଠ ପୋଲରେ ଯାଆ ଆସ କରୁଛୁ। ଗର୍ଭବତୀ ମାନଙ୍କୁ ସବୁ ଟେକିକି ନେଇକି ଆଣୁଛୁ। ଗ୍ରାମ୍ୟ ନିର୍ମାଣ ବିଭାଗର ଦାୟିତ୍ୱହୀନତା, ଅବହେଳା ଓ ଆନ୍ତରିକତାର ଅଭାବ ଯୋଗୁଁ ପୋଲ କାମ ବିଳମ୍ବ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଭାଗୀୟ ଅବହେଳା ପାଇଁ ସାଧାରଣ ଲୋକେ ଅବସ୍ଥା ଭୋଗୁଛନ୍ତି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଘୋଷଣା କରୁଛନ୍ତି 5 ବର୍ଷ ଭିତରେ ସରିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହୋଇନାହିଁ, କାମ ହୋଇନାହିଁ, ଖାଲି ତାଙ୍କର ଟେଷ୍ଟ ଉପରେ ଟେଷ୍ଟ ଚାଲିଛି। ଯିବା ଆସିବା ପାଇଁ ଆଉ ଅସୁବିଧା ହେଉଛି, କାଠ ପୋଲ ତ ପ୍ରାୟ ଧୋଇ ହୋଇଯାଉଛି, ପ୍ରତି ବର୍ଷ ଗଛ ବି ନଷ୍ଟ ହେଉଛି। ଡିଗାଲ ସେ କାଠ ପୋଲ ଦେଇ ଏକା ଯିବାକୁ ପଡ଼ୁଛି ଆଉ, ବର୍ଷା ଦିନରେ କିନ୍ତୁ ଅସୁବିଧା। ଆଜି ପର୍ଯ୍ୟନ୍ତ ସେ ବ୍ରିଜ୍ଟା ଆରମ୍ଭ ହେଇନି, ବାରମ୍ବାର ଦୁଃଖ ସରକାରକୁ ଜଣାଇଲା ପରେ ବ୍ରିଜ୍ 2 ବର୍ଷ ହେଲା। ମୁଖ୍ୟମନ୍ତ୍ରୀ ଆସିଥିଲେ ଗସ୍ତରେ, ନୂଆରିପଦର ବ୍ରିଜ୍ ହେବ ବୋଲି ଘୋଷଣା କରିଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରୁନାହିଁ। ଗ୍ରାମବାସୀମାନେ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର କାମ କରାଯାଉ। ଭିତ୍ତିପ୍ରସ୍ତର ସ୍ଥାପନ କରିଦେଇ ଚୁପ୍ ବସିଥିବା ବିଭାଗର ନିଦ କେବେ ଭାଙ୍ଗିବ, କେବେ ତତ୍ପରତା ଦେଖାଇବ ବିଭାଗ, ପୋଲ କାମ କେବେ ଆରମ୍ଭ ହେବ ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ପ୍ରଜୁମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।